ନାରାୟଣ ନରକେ ନିୟତ ବାସ ଭବତି। ମଣିଷ ଏ ନର୍କ ଦ୍ୱାରକୁ ଯାଉଛି, ତଥାପି କାହିଁ ଲେଖିଛି ନରକ ନିସ୍ତାରଣ ଦ୍ୱାର। ଏଣୁ ମନୁଷ୍ୟ ଏ ଶରୀର, ମଣିଷ ଯେତେବେଳେ ଶରୀର ପାଇଛି, ନର୍କ ଭଳିଆ ଜିନିଷକୁ କାଟିଦେଇ ଆଜି ରତ୍ନାକର ବାଲ୍ମୀକି ହେଇଗଲା। କ'ଣ ସିଏ ଜଣେ ପଦାର୍ଥ? ସିଏ ବି ନର ଶରୀର ପାଇକି ଥିଲେ। ଭୀମ ଭୋଇ କହିଛନ୍ତି, ଦୁର୍ଲଭ ନର ଶରୀର ହୋଇବ ସିଦ୍ଧି, ଏହି ଶରୀରରେ ଜ୍ଞାନ ପାରିଲେ ସାଧି। ମଣିଷ ଯେତେବେଳେ ଏହି ଶରୀରରେ ଜ୍ଞାନ କ'ଣ ଚିହ୍ନିବ? ଜ୍ଞାନ କ'ଣ? ଜ୍ଞାନକୁ ଯେତେବେଳେ ଚିହ୍ନିବା ଦରକାର ନା କ'ଣ ନା ଆମର ଲେଖା ଅଛି, ବିଶୂର୍ଣ୍ଣ କୁଳଧର୍ମାଣ ମନୁଷ୍ୟାଣ ସ୍ୱୟଂ ନାରାୟଣ ନରକେ ନିୟତ ବାସ ଭବତୀ। ଏ ନର୍କରୁ କେମିତି ଉଦ୍ଧାର ହେବ ନା ଅବ୍ୟକ୍ତା ଦିନ ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତା ନିଧନ ନବ୍ୟ ତତ୍ରକା ପରିଦେବ। ଏଇ ମଣିଷର ଚାଲି ଚଳନ, ଖାଇବା ପିଇବା, ଖାଇବା ପିଇବା, ଶୋଇବା, ଉଠିବା, ବସିବା, ରହିବା, ନିଶ୍ୱାସ ପ୍ରଶ୍ୱାସ, ଗମନ, ମଳ ମୂତ୍ରାଦି ବିସର୍ଜନ, ନବା ଦବା, କଥା କହିବା, ଚାହିଁବା, ଚକ୍ଷୁକୁ ମୁଦିବା, ଏ କର୍ମ ମନ ଯେ ଇନ୍ଦ୍ରିୟ କରନ୍ତି ଏହା ଯେ ନିଶ୍ଚୟ, ଆମ୍ଭେ କର୍ମ କରୁନାହୁଁ ନିକ୍ଷେତ୍ରୀ ଭାବେ ପଡ଼ିଥାଉ। ଏ ଦେହ କ୍ଷେତ୍ର ଅଟଇ, କ୍ଷେତ୍ରୀତା ଜାଣି ନପାରେ। ପୁରୁଷାନୁକ୍ରମେ ଏହି ଯୋଗ ଲୁପ୍ତ ହେଉଛି ମହାଭାଗ। ଏ ଯୋଗ ଅଟେ ପୁରାତନ, କ୍ଷେତ୍ରୀ ଯେ କରିବେ ପାଳନ। ପ୍ରକୃତି ପୁରୁଷ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞମେବତ, ଜ୍ଞାନ ବିଜ୍ଞାନ ସହିତ ଯଜ୍ଞାନ୍ତା ମୋକ୍ଷତେ ଶୁଭା। ମଣିଷ ଚାହିଁଲେ ସାକ୍ଷାତ କାଲି ସକାଳେ ବି ମୁକ୍ତି ମାର୍ଗଟାକୁ ସେ ନିଜ ସ୍ୱହସ୍ତରେ ନେଇପାରିବ, କିନ୍ତୁ ମଣିଷ ଏତେ ବାଟକୁ ଯିବାକୁ ଚାହୁଁନି। କାହିଁକି ନା ତାକୁ ଏ ଡିଜିଟାଲ ଦୁନିଆରେ ପାପରେ ସଂଘର୍ଷ କରିବାକୁ ପଡ଼ିବ। ପୁଣ୍ୟ ତା ହାତ ମୁଠାରେ ଥୁଆ ହେଇଛି, କିନ୍ତୁ ସେ ଛୁଇଁ ପାରୁନି। ଯେଉଁ ହାତରେ କରିବ ପାପ, ସେଇ ହାତରେ ଅଛି ଧରିକି ଦୀପ ଜାଳିକି ତୁମେ ପୁଣ୍ୟ କରିପାରିବ। କିନ୍ତୁ ଲୋକ କରିବା ଦରକାର, ଲୋକ କରିପାରୁନି। କାହିଁକି ନା ସେ ତାକୁ ମୋହ ମାୟା ଛନ୍ଦ ସବୁବେଳେ ଗ୍ରାସ କରି ପକାଉଛି, ସେ ତେଣୁକରି ଯାଇପାରୁନି। ନହେଲେ ଇଏ ଶରୀରରେ କ୍ଷେତ୍ର ପାଖରେ ପଡ଼ିଛି। କ୍ଷେତ୍ର ଆମେ କେଉଁ ଭଳିଆ କ୍ଷେତ୍ରରେ ବସିଛୁ? ସ୍ୱୟଂ ଲିଙ୍ଗରାଜ ଏଠି ବସିଛନ୍ତି ଆଜି ରୁକୁଣା ରଥରେ ଆସିକି, ଚାରିପଟେ ନାମ ସଂକୀର୍ତ୍ତନ ଚାଲିଛି। ଏଭଳି କ୍ଷେତ୍ର ଆଉ ଜୀବନରେ ପାଇବେ? ଲିଙ୍ଗ ରାଜା ଯିଏ, ମାନେ ଯେତେ ପ୍ରକାର ଜ୍ୟୋତିର୍ଲିଙ୍ଗ ଅଛି, ଯିଏ ବି ଲିଙ୍ଗ ଅଛି, ସିଏ ଏଠି ଉପାଧି ପାଇଛନ୍ତି ଲିଙ୍ଗ ରାଜା। ଏକାମ୍ର କାନନ, ଏକାମ୍ର କାନନ ଗଠନ କରୁଥିଲା କିଏ? ସେ କଥା କିଏ ବିଚାରକୁ ଆଇଲେଣି? ପ୍ରକୃତ ହଜାର ପ୍ରକାର ତତ୍ତ୍ୱ ଦେବେ, କିନ୍ତୁ ପ୍ରକୃତ ଏକାମ୍ର କାନନ କରିବାକୁ ଆଜି ଯେମିତି କହୁଛ, ସେ ଖଣି ମାଫିଆଠୁ ସେ ଅମକ ପର୍ଯ୍ୟନ୍ତ କେମିତି ନେଇଗଲେ? ପଇସାକୁ ପଇସା ଲଢ଼େଇକି ସରକାରଙ୍କ ହାତକୁ ନେଇ ଚାଲିଗଲେ ଲିଜ୍ ବାବଦରେ। ସେମିତି ଏକାମ୍ର କାନନକୁ କିଏ ଲିଜ୍ ନେଲା? କିଏ ଆକୁ ଗଠନ କଲା? ଏତେ ଦେବତା ରହିଛନ୍ତି, ଲିଙ୍ଗ ରାଜା, ଆଉ ସବୁ କାହିଁ ସ୍ୱରରେ ଗଠନ ହେଲେ? ମେଘେଶ୍ୱର, ମୁକ୍ତେଶ୍ୱର, ଗୁପ୍ତେଶ୍ୱର, ଐଶାନ୍ୟେଶ୍ୱର, ବାରୁଣେଶ୍ୱର, ପୂର୍ବେଶ୍ୱର, ଇଏ ସ୍ୱପ୍ନେଶ୍ୱର, ଏଗୁଡ଼ା କାହିଁ ରହିଲେ? ସବୁ ସ୍ୱର ରହିଲେ, ସିଏ ଏକା ଲିଙ୍ଗ ରାଜା ରହିଲେ। ତାଙ୍କ ମନ୍ତ୍ରୀ ସେପରି କପିଳ ନାଥ ରହିଲେ। ଆଉ ସବୁ ସ୍ୱର କାହିଁ ରହିଲେ? ଲିଙ୍ଗରାଜଙ୍କ ମନ୍ଦିର ତାଙ୍କ ସାମ୍ନାରେ କାହିଁକି ବିଭୀଷଣ ମନ୍ଦିର ରହିଲା? ନା ଆକୁ ଏ ଲିଙ୍ଗରାଜକୁ ବା ଇଏ ଏକାମ୍ର କାନନକୁ ସ୍ୱୟଂ ରାବଣ ତ୍ରେତୟା ଯୁଗରେ ଗଠନ କରିଥିଲେ, ସତ୍ୟଟା ଥିଲା ବୋଲି। ବିନା ବର୍ତ୍ତମାନ ସତ୍ୟ ଯାଇ ପୁରା ଅସତ୍ୟରେ ସତ୍ୟ ଖେଳୁଛି। ସତ୍ୟ ଚିରକାଳ ସତ୍ୟ। ଏ କ'ଣ ସତ୍ୟ ଯୁଗରେ ଯେତେବେଳେ ମାରିଥିଲେ ହିରଣ୍ୟାକ୍ଷକୁ, ସେତେବେଳେ ସତ୍ୟ ନଥିଲା ନା ସିଏ ମର୍ଡ଼ର ହେଲେ କେମିତି? ତେଣୁକରି ସତ୍ୟ ସବୁବେଳେ ସତ୍ୟ। କଳି ସବୁବେଳେ ଗ୍ରାସୁଛି କଳି, କିନ୍ତୁ ଏଇନା ଦୁର୍ଭାଗ୍ୟ କଳି। ଲୋକ କଳି ଯଦି ଉଚିତ ମାର୍ଗକୁ ନେଇ କଳି କରନ୍ତା, ତାହେଲେ କଳିର ଗୋଟେ ମର୍ଯ୍ୟାଦା ବଞ୍ଚନ୍ତା ଏବଂ କଳି ନିଶ୍ଚୟ ତା ସ୍ଥାପନ ପାଇଲି ବୋଲି ସିଏ ଆପଣଙ୍କ ସାକ୍ଷ୍ୟରେ ବା ଆପଣଙ୍କ ଦେହରେ ସିଏ ସମର୍ପଣ ହେଇ ରହନ୍ତା। ଇଏ ମିଛ କଳି ଚାଲିଛି, ଖାଲି ଗୋଟେ ଖାଇବା ପାଇଁ, ଗୋଟେ ଉପଭୋଗ କରିବା ପାଇଁ ଗୋଟେ କଳି ଚଲେଇଛନ୍ତି। ନହେଲେ କଳି ହିଁ ଯୁଗରେ ସତ୍ୟ ଫେରେଇ ଆଣିବ। ବିନା କଳିରେ ସତ୍ୟ ଆସିବ କେଉଁଠୁ?